ସୁପ୍ରଭାତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀର ଭୂଗୋଳ ବହିର ବାୟୁମଣ୍ଡଳ ବିଷୟରେ ପଢ଼ିବା। ତାହେଲେ ଆସ, ଆମେ ଜାଣିବା ଯେ ବାୟୁମଣ୍ଡଳ କାହାକୁ କୁହାଯାଏ। ଆମେ ଏହି ଯେଉଁ ପୃଥିବୀରେ ବସବାସ କରୁଛୁ, ଏହି ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ଏକ ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କହିଥାଉ। ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁମଣ୍ଡଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଶ୍ୱାସକ୍ରିୟାରେ ଏହି ବାୟୁମଣ୍ଡଳରୁ ଆବଶ୍ୟକ ପରିମାଣର ଅମ୍ଳଜାନ ଗ୍ରହଣ କରିଥାଉ। ବାୟୁମଣ୍ଡଳ ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଫଳରେ ଆମେ ଅସହ୍ୟ ଖରା ଦାଉରୁ ବା ଅସହ୍ୟ ଶୀତ ଦାଉରୁ ରକ୍ଷା ପାଇଥାଉ। ତାହେଲେ ଆସ, ଆମେ ଜାଣିବା ଯେ ବାୟୁମଣ୍ଡଳର ଗଠନ ବିଷୟ। ବାୟୁମଣ୍ଡଳ ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥର ମିଶ୍ରଣରେ ଗଠିତ। ଯବକ୍ଷାରଜାନ, ଅମ୍ଳଜାନ ଏହାର ଦୁଇଟି ମୁଖ୍ୟ ଉପାଦାନ। ଏହି ବାୟୁମଣ୍ଡଳରେ ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ ଓ ଓଜୋନ ଭଳି ଗ୍ୟାସ୍ ମଧ୍ୟ ରହିଅଛି। ଏତଦ୍ ବ୍ୟତୀତ ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ କିଛି ପରିମାଣରେ ବାୟୁମଣ୍ଡଳରେ ରହିଥାଏ। ତାହେଲେ ଆସ, ଆମେ ଏହି ବାୟୁମଣ୍ଡଳର ଗ୍ୟାସୀୟ ଉପାଦାନର ପରିମାଣକୁ ଶତକଡ଼ା ହିସାବରେ ଜାଣିବା। ତୁମେ ଦେଖିପାରୁଥିବ, ଏଇଟା ଗୋଟେ ଚିତ୍ର। ଏଥିରେ ବାୟୁମଣ୍ଡଳର ଗ୍ୟାସୀୟ ଉପାଦାନ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି, ଯାହାକି ଶତକଡ଼ା ପରିମାଣରେ ଅଛି। ତୁମେ ଦେଖୁଥିବ, ଏଇ ଧଳା ଅଂଶଟି ଯବକ୍ଷାରଜାନ, ଯାହାକି ଆମର 78% ଭାଗ ଅଛି। ତା ଉପରକୁ ଦେଖିପାରୁଥିବ, ଗୋଟେ ସବୁଜ ବର୍ଣ୍ଣରେ ଏଇଟା ହେଉଛି ଅମ୍ଳଜାନ, ଯାହାକି 21% ଅଛି। ତାପରେ ଆହୁରି ଛୋଟ ଛୋଟ ଅଂଶ ଅଛି। ଚିତ୍ର ମାଧ୍ୟମରେ ଦେଖ, ଛୋଟ କଲର୍। ଏଇ ଯେଉଁ ଲାଲ ରଙ୍ଗ ଅଛି, ଏଇଟା ଅନ୍ୟାନ୍ୟ, ଯାହାକି ଆମର 0.04%। ତାପରେ ଏଇ ଯେଉଁ କଲର୍ ଅଛି, ସେଇଟା ହେଉଛି ଆର୍ଗନ୍। ଆର୍ଗନ୍, ଯାହାର କି ପରିମାଣ 0.94%। ଏବଂ ଏପଟେ ଦେଖିପାରୁଥିବ ଯେ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ, ଯାହାକି ବାୟୁମଣ୍ଡଳରେ ତାର ପରିମାଣ ହେଉଛି 0.03। ତାହେଲେ ପିଲାମାନେ, ଆଜି ଆମେ ଏତେ ପଢ଼ିଥିବା। ଅନ୍ୟ ପିରିୟଡ଼ରେ ଆମେ ଏମାନଙ୍କର କାର୍ଯ୍ୟ ବିଷୟରେ ଜାଣିବା। ଧନ୍ୟବାଦ।